ସାର୍ ଯେଉଁ ଅଭିଯୋଗ ଆପଣଙ୍କ ନାଁ ରହୁଛି କେତେ ସତ୍ୟତା ରହିଛି? ଆପଣଙ୍କ ସତରେ 14 ବାହାରିଛନ୍ତି? ଏଇଟା ମିଛ କଥା। ତାହେଲେ କେତେ ସାର୍ ବାହାରିଛନ୍ତି? କିଏ ସାର୍ ଏଇ ଯେଉଁ ମିଥ୍ୟା ଅଭିଯୋଗ, କିଏ ଆପଣଙ୍କ ନାଁ ରହିଛି ସାର୍? ମୁଁ ଜାଣିନି ଏପର୍ଯ୍ୟନ୍ତ କିଛି। ସାର୍ ଆପଣ ଡକ୍ଟର ଡାକ୍ତର? ହଁ ଡାକ୍ତର। ସାର୍ କହୁଛନ୍ତି ନକଲି ଡାକ୍ତର ଗୋଟେ ଅଭିଯୋଗ ସାର୍? ସେ ଭୁଲ କହୁଛନ୍ତି, କିଏ କହୁଛନ୍ତି ସାର୍? ଏକ ପ୍ରତ୍ୟେକ କୋର୍ଟରେ କାହିଁ କରୁଛନ୍ତି ଅଭିଯୋଗ ମୁଁ କିଛି କହିପାରିନି, ମୁଁ ତ ଦେଖିନି କେସ୍ ରେକର୍ଡ। ସତ ଆଧାରରେ କିଛି ଜେଲସନେସରେ କିଛି କରିଛନ୍ତି ସାର୍? ସତ କୁହନ୍ତି, ଏତେ ବଡ଼ ଅଭିଯୋଗ ଚାରିଆଡ଼େ କହୁଛନ୍ତି ନକଲି ଡାକ୍ତର, 14 ଝିଅ ବାହାରିଛନ୍ତି ସାର୍, ଗୋଟେ ଚରିତ୍ର ସଂଘାର ହେଉନି, ସତଟା କହିଦେଉଛନ୍ତି ସାର୍? ସତ କହିଲି ପରେ ନୁହେଁ ସାର୍। ସାର୍ କେତେ ବାହାରିଛନ୍ତି ସାର୍? ଗୋଟିଏ ଗୋଟିଏ